ଗଞ୍ଜାମର କନନ ଫାର୍ମ ଜମିକୁ ନେଇ ଯେଉଁ ବିବାଦ ଲାଗି ରହିଥିଲା ବର୍ତ୍ତମାନ ତା ଉପରେ ଏକ ପ୍ରକାର ପୁନଚ୍ଛେଦ ପଡ଼ିଛି। ଅର୍ଥାତ୍ ଏକାମର ଫାର୍ମର ଯେଉଁ 20 ଏକର ଜମିକୁ ଉଦ୍ୟାନ ବିଭାଗ ଠାରୁ ନେଇ ସାଧାରଣ ପ୍ରଶାସନ ବିଭାଗକୁ ହସ୍ତାନ୍ତର ପ୍ରସ୍ତାବକୁ ନେଇ କେଉଁଟା କେଉଁଠି ବିବାଦ ରହିଥିଲା। ସରକାର କହୁଥିଲେ କି ସେ ଜମିକୁ ସାଧାରଣ ପ୍ରଶାସନ ଯେଉଁମାନେ ଅଛନ୍ତି ବିଭାଗକୁ ମଧ୍ୟ ହସ୍ତାନ୍ତର କରିବେ, କିନ୍ତୁ ଯାହା ସୂଚନା ଆସୁଛି କି ଏକାମର କନନ ଫାର୍ମ ଜମି ହସ୍ତାନ୍ତରକୁ ସ୍ଥଗିତ କରିଛନ୍ତି ସରକାର। ଏନେଇ ଅଧିକ ଅପଡେଟ୍ ଦେଉଛନ୍ତି ଆମ ପ୍ରତିନିଧି ଭୁବନେଶ୍ୱର ଅଛନ୍ତି ଦିବ୍ୟଜ୍ୟୋତି ମହାନ୍ତି। ଦିବ୍ୟ, ଜାଣିବା ପାଇଁ ଚାହିଁବି କି ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚୁଛି କି ଏକାମର କନନ ଫାର୍ମ ଜମି ହସ୍ତାନ୍ତରକୁ ସ୍ଥଗିତ କଲେ ସରକାର। ଅର୍ଥାତ୍ ଏହା ପୂର୍ବରୁ ମଧ୍ୟ ଅନେକ ବିବାଦ ଲାଗି ରହିଥିଲା, ଏହାକୁ ନେଇ ମଧ୍ୟ ବିଜେପି ଏକ ପ୍ରକାର ଆନ୍ଦୋଳନକୁ ଓହ୍ଲାଇଥିଲା, ଏବଂ ଅନ୍ୟପଟେ ବିରୋଧୀ କେବଳ ରାଜନୀତି କରୁଛନ୍ତି ବୋଲି ପ୍ରତିକ୍ରିୟା ମଧ୍ୟ ରଖିଥିଲେ ବିଜେଡି। ଏଭଳି ସ୍ଥିତିରେ ବର୍ତ୍ତମାନ ସରକାର ଏହାକୁ ସ୍ଥଗିତ କରିଛନ୍ତି। ଅଧିକ ଅପଡେଟ୍ ଦେଖନ୍ତୁ ବିସ୍ମୟ, ନିଶ୍ଚିତ ଭାବରେ ଏକାମର କାନନ ହସ୍ତାନ୍ତର ଡିଏ ଡିପାର୍ଟମେଣ୍ଟକୁ ଏକାମର କାନନ ଜମି ହସ୍ତାନ୍ତର ପ୍ରକ୍ରିୟାକୁ ଜୋରଦାର ବିରୋଧ ହେଉଥିଲା। ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ବୁଦ୍ଧିଜୀବୀ ମାନେ ହୁଅନ୍ତୁ, ଏବଂ ବିଶେଷ କରି ବିଜେପି ଭାରତୀୟ ଜନତା ପାର୍ଟିର ଯେଉଁ ଭୁବନେଶ୍ୱରର ଜିଲ୍ଲା ପ୍ରତିନିଧି ମାନେ ହୁଅନ୍ତୁ କିମ୍ବା କଂଗ୍ରେସର ଜିଲ୍ଲା ପ୍ରତିନିଧି ମାନେ ହୁଅନ୍ତୁ, ସମସ୍ତେ ବିରୋଧ କରୁଥିଲେ। କାରଣ ସହର ଭିତରେ ସବୁଜିମା ଗୋଟିଏ ନିହାତି ଆବଶ୍ୟକ ରହିଛି। ଦେଖିବେ ଆପଣ, ଅନେକ ଜାଗାରେ ସବୁଜିମା ଆଜି ନାହିଁ, ଯେଉଁପାଇଁ ବିଶେଷ କରି ଭୁବନେଶ୍ୱର ସହରରେ ବାୟୁ ପ୍ରଦୂଷଣ ଧୀରେ ଧୀରେ ବଢୁଛି, ଏକଥାକୁ ସମସ୍ତେ ଅବଲୋକନ କରୁଛନ୍ତି। ଏବଂ ବିଶେଷ କରି ଗ୍ରୀଷ୍ମ କାଳରେ ଆହୁରି ଚିନ୍ତା ବଢିଯାଉଛି, ଗ୍ରୀଷ୍ମ କାଳର ପ୍ରଭାବ ଏତେ ପଡୁଛି, ଯେହେତୁ ସବୁଜ ବନାନୀ ନଷ୍ଟ ହେଇଯାଉଛି, ସହର ଭିତରେ କଂକ୍ରିଟ ଜଙ୍ଗଲ ସୃଷ୍ଟି ହେଉଛି। ସେଥିପାଇଁ ସମସ୍ତଙ୍କର ଚିନ୍ତା ଯେ କିଭଳି ଭାବରେ ଏଇ ଯୋଉ କିଛି ଜାଗା ରହିଛି ତାହା ନଷ୍ଟ ନ ହେଉ। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ଯୋଉ ନିଷ୍ପତ୍ତି ଆସିଲା, ଏକାମର କାନନ ଫାର୍ମର ଯେଉଁ 20 ଏକର ସମୁଦାୟ 25 ଏକର ଜାଗା ରହିଛି, ତନ୍ମଧ୍ୟରୁ 20 ଏକର ଜମିକୁ ଡିଏ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିବା ପାଇଁ ନିର୍ଦ୍ଦେଶ ଆସିଲା, ଯେଉଁପାଇଁ ବିରୋଧ ହେଲା ମଧ୍ୟ। ଏବଂ ଦେଖିବେ ଆପଣ ବିଭିନ୍ନ ସମୟରେ ଏକୁ ନେଇକି ସରକାର ମଧ୍ୟ ବିଭିନ୍ନ ଉତ୍ତର ରଖିଛନ୍ତି, ଏବଂ କିଛି ଦିନ ତଳେ ଚିଫ୍ ସେକ୍ରେଟେରୀ ମଧ୍ୟ ଯେତେବେଳେ ସମୀକ୍ଷା ବୈଠକ କରିଥିଲେ, ଚିଫ୍ ସେକ୍ରେଟେରୀ କହିଥିଲେ ଏକାମର କାନନ ଫାର୍ମର କୌଣସି ଜମି ହସ୍ତାନ୍ତର ହେବ ନାହିଁ। ଅର୍ଥାତ୍ ସେ କହିଥିଲେ ଏଇ ଯୋଉ ଜମି ଗୁଡ଼ିର କୌଣସି କ୍ଷତି ହେବ ନାହିଁ, ଜମି କିଭଳି ଭାବରେ ପୁନରୁଦ୍ଧାର ହେଇପାରିବ, ଏବଂ ଯେଉଁ ଜାଗାରେ ବିଲ୍ଡିଂ ଅଛି ସେସବୁ ଜାଗାକୁ କିଭଳି ପୁନରୁଦ୍ଧାର କରାଯିବ ସେ ନେଇ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି, କିନ୍ତୁ ଏକାମର କାନନର କୌଣସି କ୍ଷତି ହେବ ନାହିଁ। ଅନ୍ୟପଟେ ବିରୋଧୀଙ୍କ କହିବା କଥା ଥିଲା ସରକାର ଏକାମର କାନନ କି ଏକାମର କାନନ ଫାର୍ମ ତା ଉପରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକ ରହିଛି। ତେବେ ଯାହା ହଉ, ଆଜି ଶେଷରେ ବିଭିନ୍ନ ଦାବି ଆଗରେ ସରକାର ମୁଣ୍ଡ ନୁଆଇଛନ୍ତି, ଏବଂ ସବୁଜ ବନାନୀ ସେଠି ଦେଖିବେ ପାଖାପାଖି ସେ 20 ଏକର ଜାଗାରେ ପଣସ ଗଛଠୁ ଆରମ୍ଭ କରି ଆମ୍ବ ଗଛରୁ ଆରମ୍ଭ କରି ବିଭିନ୍ନ ବହୁ ପୁରାତନ ଗଛ ରହିଛି, ଯାହା ଯଦି ନଷ୍ଟ ହୋଇଥାନ୍ତା ତାହେଲେ ସବୁଜ ବଳୟ ଉପରେ ଗୋଟେ ବଡ ପ୍ରଭାବ ପଡ଼ିଥାନ୍ତା, ଏବଂ ବିଶେଷ କରି ରାଜଧାନୀର ଯୋଉ ବାୟୁମଣ୍ଡଳ ଏବଂ ତା ଉପରେ ଗୋଟେ ବଡ ପ୍ରଭାବ ପଡ଼ିଥାନ୍ତା। ଏବଂ ଆଉ ଗୋଟେ କଥା ଆପଣ ଦେଖିବେ, ଓଡ଼ିଶାରେ ଜଙ୍ଗଲର ପରିମାଣକୁ ଆପଣ ଦେଖିବେ 33% ହଉଛି ଓଡ଼ିଶାରେ ଜଙ୍ଗଲ ପରିମାଣ, ବିଶେଷ ତା ମଧ୍ୟରୁ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲାରେ ରହିଛି ମାତ୍ର 14% ଜଙ୍ଗଲ। ଏଭଳି ସ୍ଥିତିରେ ଏଇ ଯୋଉ ନିଷ୍ପତ୍ତି ଥିଲା ତାକୁ ନେଇ ବିରୋଧ ହେଉଥିଲା, ତ ଆଜି ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତିରେ ପରିବର୍ତ୍ତନ ଆଣିଛନ୍ତି, ଆଗକୁ ସରକାର କି ନିଷ୍ପତ୍ତି ନେଉଛନ୍ତି, ଏବଂ ତା ସହିତ ମଧ୍ୟ ଆଜି ରାଜ୍ୟ ସରକାର କହିଛନ୍ତି ଏଇ ଯୋଉ ଏକାମର କାନନ ଫାର୍ମର ରକ୍ଷଣାବେକ୍ଷଣ ସହ ଏହାର କିଭଳି ଭାବରେ ବିକାଶ ହେଇପାରିବ ସେ ଦିଗରେ ମଧ୍ୟ ସରକାର ଚିନ୍ତା କରିବେ। ନିଶ୍ଚିତ ଭାବରେ ବିଭିନ୍ନ ଦିଗରୁ ବିରୋଧ ପରେ ସରକାର ଆଜି ମୁଣ୍ଡ ନୁଆଇଛନ୍ତି ଆମେ କହିପାରିବା। ନିହାତି ଭାବରେ ଶେଷରେ ମୁଣ୍ଡ ନୁଆଇଲେ ସରକାର, ଅର୍ଥାତ୍ ଏକାମର କାନନ ଫାର୍ମ ଜମି ହସ୍ତାନ୍ତରକୁ ସ୍ଥଗିତ କରିଛନ୍ତି ସରକାର। ବହୁତ ବହୁତ ଧନ୍ୟବାଦ ଦିବ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।